ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଓଡ଼ିଶାର ପାଣିପାଗ ଅପଡେଟ୍ ଆସିଯାଇଛି। ଜାଣନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ସ୍ଥାନରେ ବର୍ଷା ହେବ। ମାର୍ଚ୍ଚ ମାସ ଅଧା ହେଲାଣି, ଆଉ ଏହି ଭିତରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆଜି ମାର୍ଚ୍ଚ 18 ତାରିଖ। ରାଜ୍ୟର 30ଟି ଜିଲ୍ଲାର ପାଣିପାଗ କିଭଳି ରହିବ, କେଉଁଠି ବର୍ଷା ହେବାର ସମ୍ଭାବନା ଅଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଦର୍ଶକ ବନ୍ଧୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭାରତୀୟ ପାଣିପାଗ ବିଭାଗ ବା IMD ପକ୍ଷରୁ ସୂଚନା ମିଳିଛି, 24 ଘଣ୍ଟା ମଧ୍ୟରେ ଅଧିକାଂଶ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାଜ୍ୟର କୌଣସି ଜିଲ୍ଲାରେ ଭାରୀ ବର୍ଷା ପାଇଁ କୌଣସି ଚେତାବନୀ ବା ସତର୍କ ସୂଚନା ଜାରି କରାଯାଇନାହିଁ। ଏବେ ଆସନ୍ତୁ ଜାଣିବା କେଉଁଠି ହେବ ସାମାନ୍ୟ ବର୍ଷା। ଯଦିଓ ପାଗ ଶୁଖିଲା ରହିବ, ତେବେ ସ୍ଥାନୀୟ ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ଉତ୍ତର ଓଡ଼ିଶା, ମୟୂରଭଞ୍ଜ ଏବଂ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କୋରାପୁଟ, ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର କିଛି ସ୍ଥାନରେ ସାମାନ୍ୟ ପବନ ସହ ବର୍ଷା ହୋଇପାରେ। ପବନ ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ପବନ ବେଗ ବହିବ। ଘଡ଼ଘଡ଼ି ଓ ବିଜୁଳି, ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ କରାଯାଇଛି। ତାପମାତ୍ରା ବର୍ଷା ଯୋଗୁଁ 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଅଧିକ ପାଣିପାଗ ଅପଡେଟ୍ ଜାଣିବା ପାଇଁ ଆପଣମାନେ ନୂଆ କରି ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ପାଣିପାଗ ଅପଡେଟ୍ ନୂଆ ନୂଆ ଖବର ଆପଣମାନେ ପାଇପାରିବେ। ଏହି ଭିଡ଼ିଓଟି ଖାସ୍ କରି ଚାଷୀମାନଙ୍କ ପାଇଁ। ଆପଣମାନେ ଯଦି ଚାଷୀ ଆଉ ନିଜ ଚାଷୀ ଭାଇ ଭଉଣୀମାନଙ୍କ ପାଖକୁ ନିହାତି ଭାବରେ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନୂଆ ନୂଆ ଅପଡେଟ୍ ପାଣିପାଗ ଖବର ପାଇପାରିବେ।